କାଲି ଦିନ ତମାମ ଆମେ ଗଣମାଧ୍ୟମରେ ଦେଖୁଥିଲେ କେଉଁଭଳି ଭାବରେ ମହିଳା ଜଣକ ଗୋଟେ ଏଫ୍ଆଇଆର୍ ରୁଜୁ କରିବା ପାଇଁ, ସିଏ ପୁଣି ବିଜୁ ଜନତା ଦଳର ନେତ୍ରୀ, ସିଏ ସାଧାରଣ ମହିଳା ନୁହନ୍ତି, ବିଜୁ ଜନତା ଦଳର ସେ ନେତ୍ରୀ, 20 ବର୍ଷର କାର୍ଯ୍ୟକର୍ତ୍ତା, ସିଏ ସକାଳ 10 ପାଖରୁ ରାତି 12 ପର୍ଯ୍ୟନ୍ତ ଗୋଟେ ଏଫ୍ଆଇଆର୍ ରୁଜୁ କରିବା ପାଇଁକି ଗୋଟେ ଥାନାରେ ବସିଲେ। ଗୋଟେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ ଆପଣ କଳ୍ପନା କରନ୍ତୁ। ଏଥିରୁ ଯେଉଁ ମୁଖ୍ୟମନ୍ତ୍ରୀ ମାଆଙ୍କୁ ସମ୍ମାନର କଥା କହୁଛନ୍ତି, ଏସ୍ଏଚ୍ଜି ମହିଳାଙ୍କର ଭୋଟରେ 5-5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ମହିଳାମାନେ ଏତେ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କ ବଳରେ ବଳିଆନ ହୋଇଛି ବୋଲି ଯେଉଁ କଥା ଆଲୋଚନା ହେଉଛି, ସେ ମହିଳାମାନଙ୍କୁ ବିଜୁ ଜନତା ଦଳ ଏମିତି ଟ୍ରିଟ୍ କରୁଛି? ନିଜ ଦଳର ନେତ୍ରୀଙ୍କୁ ଏମିତି ଆପଣ ଅପବ୍ୟବହାର କରୁଛନ୍ତି? ମୁଁ ଭାବୁଛି ଯଦି ଆଉ ଗୋଟେ କିଏ ସାଧାରଣ ଲୋକ ଏ କଥା କହିଥାନ୍ତା, ସାଧାରଣ ମହିଳା କହିଥାନ୍ତା, ତାହେଲେ ତା ଅବସ୍ଥା ବି ବିଜୁ ଜନତା ଦଳ କ'ଣ କରିଥାନ୍ତା, ତାର ଚରିତ୍ର କିପରି ସଂହାର କରାହେଇଥାନ୍ତା ଆମେ ପୁରା କଳ୍ପନା କରିପାରୁଛୁ। କିନ୍ତୁ ନିଜ ଦଳର ନେତ୍ରୀ ଏ ଅଭିଯୋଗ ଆଣିଛନ୍ତି, ନାଁ ନେଇକି କହିଛନ୍ତି, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁ ନେଇକି କହିଛନ୍ତି, ତଥାପି ଏବେ ଯାଙ୍କେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ବକ୍ତବ୍ୟ ନାହିଁ, ବିଜୁ ଜନତା ଦଳ କୌଣସି ସ୍ପଷ୍ଟୀକରଣ ଦେଲା ନାହିଁ, ତାଙ୍କର ମହିଳା ନେତ୍ରୀମାନଙ୍କର ପାର୍ଟି ଚୁପ୍, ଶ୍ରମ ମନ୍ତ୍ରୀ ନିଜେ ଘରେ ଲୁଚିଛନ୍ତି ବୋଲି ଖବର ମିଳୁଛି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ମା'ମାନଙ୍କର ସମ୍ମାନ, ମହିଳାମାନଙ୍କ ସମ୍ମାନକୁ ଅକ୍ଷୁର୍ଣ୍ଣ ରଖିବା ପାଇଁକି ତୁରନ୍ତ ମୁଖ୍ୟମନ୍ତ୍ରୀ ୟା ଉପରେ ପଦକ୍ଷେପ ନିଅନ୍ତୁ। ଶ୍ରମ ମନ୍ତ୍ରୀଙ୍କୁ ଏ ଏଫ୍ଆଇଆର୍ ଆଧାରରେ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ। ଇଏ ଗୋଟେ ସଙ୍ଗୀନ କଥା। ଏବଂ ଦ୍ୱିତୀୟରେ ଏ କେଲେଙ୍କାରୀ ପଛରେ କ'ଣ କ'ଣ ଆଉ ସବୁ ରହିଛି, ତଦନ୍ତ ହୋଇକି ସବୁ କଥା ବାହାରକୁ ବାହାରୁ। ଆମେ ଶୁଣୁଛୁ ଯେ ରାଜ୍ୟର ଆଉ ଗୋଟେ ହାଇ ପ୍ରୋଫାଇଲ୍ କେସ୍ରେ ବି ଶ୍ରମ ମନ୍ତ୍ରୀଙ୍କର କାରନାମା ରହିଛି, ସେ କଥା ବି ଆଜି ନା କାଲି ଦିନେ ନା ଦିନେ ବାହାରିବ। ତେଣୁ ଏ ସମ୍ପୂର୍ଣ୍ଣ ଯେଉଁ ବିଷୟ ରହିଛି, ଏ ବିଷୟ ବାହାରକୁ ଆସିବା ଦରକାର। ବିଜୁ ଜନତା ଦଳ ଯେଉଁ କଥାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି, ଏଭଳି ଅନୈତିକ କାମ ସେମାନେ ନ କରନ୍ତୁ। ମହିଳାଙ୍କ ସମ୍ମାନ ସର୍ବୋପରି, ଯଦି ମହିଳାଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଏମାନେ କି ପ୍ରକାରର ଶାସନ ଚଲାଉଥିବେ ଅନୁମାନ କରିହେଉଛି। ଆଉ ବଡ଼ ଚିନ୍ତାର ବିଷୟ ଆଜି ହେଇଛି, ଯେଉଁଭଳି ଭାବରେ କାଲି ପାଖରୁ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ପ୍ରକାରର କମ୍ପ୍ରମାଇଜ୍ କରାଇବାର ବ୍ୟବସ୍ଥା କରୁଛନ୍ତି, ପୋଲିସ ମୁହଁ ବନ୍ଦ କରିକି ଚୁପ୍ ରହିଛି। ମୋର ସନ୍ଦେହ ହେଉଛି ଯେ ପୀଡ଼ିତାଙ୍କ ଜୀବନ ପ୍ରତି ମଧ୍ୟ ଆଶଙ୍କା ଥାଇପାରେ। ଅତୀତରେ ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କର ସନ୍ଦେହଜନକ ପରିସ୍ଥିତିରେ କାହାର ଆତ୍ମହତ୍ୟା ହୋଇଛି, କିଏ ହଜିଯାଇଛି, କିଏ ନିଖୋଜ ହୋଇଯାଇଛି, କାହାର ପତ୍ତା ମିଳୁନାହିଁ, ଏମିତି ସବୁ ଶୁଣିବାକୁ ମିଳେ। ଆମେ ଦେଖିଛେ ମଧ୍ୟ ମମିତା ମେହେର କେସ୍ରେ ଗୋବିନ୍ଦ ସାହୁର କି ଅବସ୍ଥା ହେଲା, ଆମେ ଦେଖିଛେ ମହାଙ୍ଗା ଟ୍ରିପଲ୍ ମର୍ଡ଼ରରେ ପ୍ରଫୁଲ୍ଲ ସ୍ୱାଇଁ, କାବୁ, ଏମାନଙ୍କର କ'ଣ ଅବସ୍ଥା ହେଲା। ତେଣୁ ପୀଡ଼ିତାକୁ ସୁରକ୍ଷିତ ରଖିବା ଇଏ ପୋଲିସର ଦାୟିତ୍ୱ, ଏ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ପୀଡ଼ିତାଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।